ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ତେବେ ଗତ ରବିବାର ଦିନ ଥିଲା ଚନ୍ଦନ ଆଉ ମାହିଙ୍କର ରିସେପ୍ସନ୍ ପାର୍ଟି। ତେବେ ତାଙ୍କ ରିସେପ୍ସନ୍କୁ ଆସିଥିଲେ ଓଲିଉଡ୍ ଆଉ ସିରିଏଲ୍ ଜଗତର ସବୁ କଳାକାରମାନେ। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ ଜେସିଙ୍କୁ ଆଉ ଆଦିଙ୍କୁ। ତେବେ ଆଦି ଆଉ ଭକ୍ତି ମଧ୍ୟ ଚନ୍ଦନ ଓ ମାହିଙ୍କ ରିସେପ୍ସନ୍ ପାର୍ଟିରେ ଆସି ଯୋଗ ଦେଇଥିଲେ। ଏହା ସହିତ ଅନେକ କଳାକାର ମଧ୍ୟ ଆସିଥିଲେ। ତେବେ ଚନ୍ଦନ ମାହିଙ୍କୁ କ'ଣ ଉପହାର ଦେଇଛନ୍ତି ବା କ'ଣ ଗିଫ୍ଟ ଦେଇଛନ୍ତି ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଓଲିଉଡ୍ ଆଉ ସିରିଏଲ୍ ଜଗତର ଟିକି ନିକି ନ୍ୟୁଜ୍ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ରିସେପ୍ସନ୍ ପାର୍ଟିରେ ତ ସମସ୍ତେ କିଛି ନା କିଛି ଉପହାର ଦେଇଥାନ୍ତି, ଆପଣମାନେ ଜାଣିଥିବେ। ତେବେ ମାହିଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା କି ଚନ୍ଦନ ତାଙ୍କୁ କ'ଣ ଉପହାର ବା କ'ଣ ଗିଫ୍ଟ କରିଥିଲେ। ତେବେ ଉତ୍ତରରେ ମାହି କହିଥିଲେ କି ଚନ୍ଦନ ହେଉଛନ୍ତି ତାଙ୍କ ଜୀବନର ସବୁଠାରୁ ଭଲ ଏବଂ ସବୁଠାରୁ ସୁନ୍ଦର ଗିଫ୍ଟ, ଆଉ ତାଙ୍କର ଆଉ କୌଣସି ବି ଗିଫ୍ଟ ଦରକାର ନାହିଁ। ତାଙ୍କୁ ଯେଉଁ ଗିଫ୍ଟ ମିଳିବା କଥା ତାଙ୍କୁ ସବୁଠାରୁ ବଡ଼ ଗିଫ୍ଟ ମିଳିଯାଇଛି, ଏବଂ ଚନ୍ଦନ ମଧ୍ୟ କହିଥିଲେ ସେ ହେଉଛନ୍ତି ମାହିଙ୍କ ପାଇଁ ଗୋଟେ ବଡ଼ ଉପହାର। ତେବେ ଆପଣମାନଙ୍କୁ ଚନ୍ଦନ ଆଉ ମାହିଙ୍କ ଯୋଡ଼ି କେମିତି ଲାଗୁଛି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।